ନିରବଧି କାଳ ବିପୁଳା ପୃଥିବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାମାନଙ୍କୁ ପାଇ ଏ ମାଟି ଉର୍ଜ୍ଜଶ୍ୱଳା ସୀତାର୍ଥ ସନ୍ଧ୍ୟାର ସତୀର୍ଥ ଅତିଥିବୃନ୍ଦ ପ୍ରୀତିର ପଞ୍ଚାମୃତରେ ସମସ୍ତେ ମସ୍କୁଲ ଆଲୋକର ବର୍ଣ୍ଣାଳୀ ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ବାଙ୍କି ମହୋତ୍ସବ ବାଙ୍କି ମାଟିର କଳା ସାହିତ୍ୟ ସଂସ୍କୃତିର ଜୀବନ୍ତ ଦଲେ ମାଟି ମାଆର ପଦବନ୍ଦନ କରି ଯଶସ୍ୱ ଗାନ କରିବା ମହୋତ୍ସବର ଚରମ ଆଉ ପରମ ଲକ୍ଷ୍ୟ ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟଭୂତ କରିଛି ମନ୍ଦିର ମାଳିନୀ ଓଡ଼ିଶା ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ ଶ୍ରୀନର ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର ସେହି ଶ୍ରୀକ୍ଷେତ୍ର ସହିତ ସାପ୍ତ କ୍ଷେତ୍ରର ସମ୍ପର୍କ ଅତି ଓତପ୍ରୋତ ଭାବରେ ଜଡ଼ିତ ବାଇଶ ପାବତ୍ସ ଅତିକ୍ରମ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ ଆମେ ବାଇଶଟି ବସନ୍ତ ଅତିକ୍ରମ କରି ବାଙ୍କି ମହୋତ୍ସବ ମଧ୍ୟ ବାଇଶ ବର୍ଷରେ ପହଞ୍ଚି ଯାଇଛି ଏବଂ ଏ ମାଟି ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କର ଗୋଟେ ଚର୍ଚ୍ଚିକାଙ୍କ ସମ୍ପର୍କରେ ଏକ ନୂତନ କଥା ଯାହା ଓଡ଼ିଶାରେ ବିରଳ ଦି ଟୋଟାଲ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଫ୍ ଗଣେଶ ଚର୍ଚ୍ଚିକା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ବାଇଶ ବାଟି ବାଇଶ ମାଣ ବାଇଶ ଗୁଣ୍ଠ ବାଇଶ ଢିସିମିଲ ବାଇଶ ବିଶ୍ୱା ଓଡ଼ିଶାର ଏକ ବିଚିତ୍ର ପରମ୍ପରା ବାଙ୍କି ମାଟିରେ ଏହା କେଉଁ କେଉଁ ସ୍ମରଣାତୀତ କାଳରୁ ପ୍ରଚଳିତ ହେଇ ଆସୁଛି କେବଳ ସେତିକି ନୁହଁ ଆମମାନଙ୍କ ଧାରଣା ଯେ ଚର୍ଚ୍ଚିକା କେବଳ ବାଙ୍କିରେ ବିରାଜମାନ କରିଛନ୍ତି ସମଗ୍ର ଓଡ଼ିଶାରେ ତିନି ବାଙ୍କିରେ ତିନି ଚର୍ଚ୍ଚିକା ମନ୍ଦିର ଆପଣ ଯଦି ଯାଆନ୍ତି ପୁରୀ ମୁହାଣ ବାଙ୍କିରେ ଏକ କ୍ଷୁଦ୍ର ଚର୍ଚ୍ଚିକା ମନ୍ଦିର ରହିଛି ଯେଉଁ ମନ୍ଦିର ମାଆଙ୍କର ଆଜ୍ଞାମାଳରେ ରଥଯାତ୍ରା ହେଇଥାଏ ରଥ ଗଢ଼ିବାର ଦାୟିତ୍ୱ ମା ଚର୍ଚ୍ଚିକାଙ୍କ ଉପରେ ନ୍ୟସ୍ତ ଆଜିକୁ ହଜାର ବର୍ଷ ତଳେ ବାଙ୍କି ଭୂଖଣ୍ଡର ସମସ୍ତ ଜନସାଧାରଣଙ୍କର ରଥଯାତ୍ରାର ଦାୟିତ୍ୱ ପର୍ଯ୍ୟବେସିତ କରାଯାଇଥିଲା କେବଳ ସେତିକି ନୁହଁ ଆପଣମାନେ ଯଦି ଅଠର ବାଙ୍କି ଯାଆନ୍ତି ପାରାଦ୍ୱୀପ ସେଠାରେ ଏକ ବିଶାଳ ଭୂଖଣ୍ଡର ଗୋଟେ ଧୋବେଇଗଡ଼ ଅଛି ଯାହାର ରାଜା ଧୋବା ଯାହାର ରାଣୀ ହେଉଛି ଧୋବଣୀ ସେଠାରେ ଏକ ବିଶାଳ ଭବ୍ୟ ଚର୍ଚ୍ଚିକା ମନ୍ଦିର 43 ଫୁଟର ମନ୍ଦିର 1300 ଶତାବ୍ଦୀର ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି ଯେଉଁ ନିତେଇ ଧୋବଣୀର କଥା ଆପଣମାନେ ଜାଣନ୍ତି ତାଙ୍କ ତପସ୍ୟାର ତନ୍ତ୍ର କ୍ଷେତ୍ରର ଭୂମି ହେଉଛି ବାଙ୍କି ତେଣୁ ସେତିକି ନୁହଁ ମାଳବର ରାଜା ଇନ୍ଦ୍ରଦୁମ୍ନ ମା ଚର୍ଚ୍ଚିକାଙ୍କର ଅଧ୍ୟା ପଡ଼ି ତାଙ୍କ ଆଶୀର୍ବାଦରେ ନୀଳମାଧବଙ୍କୁ ପାଇଥିବାର ପ୍ରମାଣ ଆଜିକୁ ହଜାର ବର୍ଷ ତଳର ପୁରାଣ ସ୍କନ୍ଦ ପୁରାଣ ଏ ମାଟିର ପ୍ରଶଂସା ଆଉ ପ୍ରଶସ୍ତି ଗାନ କରିଛି କେବଳ ସେତିକି ନୁହଁ ତିନୋଟି କାରଣରୁ ଏ ମାଟିର ପ୍ରାଚୀନତା ପୌରାଣିକ କାରଣରୁ ସ୍କନ୍ଦ ପୁରାଣର ପ୍ରମାଣ ଫ୍ରମ୍ ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁ ଇତିହାସର ଦୃଷ୍ଟିକୋଣରୁ 999 ଖ୍ରୀଷ୍ଟାବ୍ଦରେ କଟକ ସହରର ଜନ୍ମ 1026 ଖ୍ରୀଷ୍ଟାବ୍ଦରେ ମର୍କତ କେଶରୀ ପଥର ବନ୍ଧ ତିଆରି କଲେ 1135 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ମୂଳ ଦୁହା ପଡ଼ିଲା କିନ୍ତୁ ତାର 400 ବର୍ଷ ପୂର୍ବରୁ ବାଙ୍କିରେ ଏକ ପ୍ରାଚୀନ ମନ୍ଦିର ଓଡ଼ିଶାର ପ୍ରଥମ ଦୁର୍ଗା ମନ୍ଦିର ଅବସ୍ଥିତ ତାହା ହେଉଛି ବୈଦେଶ୍ୱରସ୍ଥ ଦୁର୍ଗା ମନ୍ଦିର ଓଡ଼ିଶାର ପ୍ରାଚୀନ ମନ୍ଦିର ଏହି ଐତିହାସିକ ପ୍ରମାଣ ଆମକୁ ପ୍ରମାଣିତ କରେ ମାଟିର ପ୍ରାଚୀନତା କେବଳ ସେତିକି ନୁହେଁ ଫ୍ରମ୍ ଲିଟରେଚର ପଏଣ୍ଟ ଅଫ୍ ଭ୍ୟୁ ଆପଣ ଶୁଣିଲେ ଖୁସି ହେବେ ଯଦି 100 ପିଲାଙ୍କୁ ପଚରାଯାଏ ବର୍ଣ୍ଣବୋଧ କିଏ ଲେଖିଥିଲେ 99 ପିଲା କହିବେ ମଧୁବାବୁ ବର୍ଣ୍ଣବୋଧ ଲେଖିଥିଲେ ଆପଣ ଓଡ଼ିଶାର ଇତିହାସ ଯଦି ପଢ଼ିବେ ବର୍ଣ୍ଣବୋଧର ଅନ୍ତୁଡ଼ି ଶାଳ ହେଉଛି ବାଙ୍କି ଯେଉଁ ବହିର ନାଁ ହେଉଛି ବର୍ଣ୍ଣବୋଧକ ଓଡ଼ିଆ ଜାତିକି ଓ ଆ ଶିଖେଇଛି ଆପଣଙ୍କର ତାହା ହେଉଛି ବାଙ୍କି ଏବଂ ସେ ବହିର ଲେଖକ ହେଉଛନ୍ତି ଗୋବିନ୍ଦ ରଥ କେବଳ ସେତିକି ନୁହେଁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଓଡ଼ିଆ ସାହିତ୍ୟର ଯୋଡ଼ିଏ ଗଳ୍ପ ଯେଉଁ ଗଳ୍ପ ସମଗ୍ର ପାଠକ ପାଠିକଙ୍କ ହୃଦୟ ତନ୍ତ୍ରୀକି ଥରେଇ ଦିଏ ଓଡ଼ିଶାର ପ୍ରଥମ ଗଳ୍ପ ନାମ ହେଉଛି ରେବତୀ ଝିଅଟିଏ ପାଠ ପଢ଼ିଲେ ବ୍ୟଭିଚାରିଣୀ ହେଇଯିବ ଝିଅଟିଏ ପାଠ ପଢ଼ିଲେ ଗାଁକୁ ବାଡ଼ି ହୋଇଯା ମାଡ଼ି ଆସିବ ଏ ବିଶ୍ୱାସ ପ୍ରଚଳିତ ଥିଲାବେଳେ ଓଡ଼ିଶାର ପ୍ରଥମ ଝିଅ ଯିଏ ସ୍କୁଲକୁ ଯାଇଥିଲା ତା ନାମ ହେଉଛି ରେବତୀ ରେବତୀର ଘର ହେଉଛି ପାଟପୁର ଆଉ ରେବତୀର ଗଳ୍ପର ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି ଏ ହେଉଛି ମାଟିର ଗୌରବ ଆଉ ଗରିମା ଏବଂ ଆଉ ଗୋଟାଏ ଗଳ୍ପ ସେ ଗଳ୍ପ ହେଉଛି ରାଣ୍ଡି ପୁଅ ଅଣ୍ଟା
जीवन रे रांडी पुआ अंता गल्प को जे न पढ़ी से जीवन रे बांकी माटी रो स्वाभिमान को से जानी परिबो नाही से गपर स्रष्टा उचंती व्यास कवि फकीर मोहन सेनापति आउ से गपटी रो पट्टभूमि होची आपनकर रणपुर रण नदी तटस्थ कुसुंदा जाऊना कहीं कि ए माटी साहित्य पुराण एवं इतिहास दृष्टि बहु प्राचीन से ही प्राचीन परंपरा को उज्जीवित करिबा पाई ए महोत्सव सृष्टि आज मुख्य अतिथि सम्मानित अतिथि सम्माननीय प्रशांत बेहरा किशोर मिश्र एवं आज मुख्य अतिथि सम्माननीय समीर रंजन पटनायक एवं महोत्सव स्रष्टा सम्माननीय प्रभात कुमार त्रिपाठी आउ ए महोत्सव जी आगुसार करिछन्दि दिनकु जे 10टी टेलीफोन करी टिटबिट हिसाब नियंती आवर वर्किंग प्रेसिडेंट ऑनरेबल एमएल देवीरंजन त्रिपाठी के मु स्वागत करी मो वक्तव्य सां करूची वंदे उत्कल जनन धन्यवाद गणेश्वर बाबू प्रत्येक दिन ए बोलिया बांकी रो परिचय दवा पाई नुआ नुआ संदर्भ ताको रिसर्च करकी रेडी करंत जा हो मेनी थैंक्स मेनी मेनी थैंक्स।